ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଣିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରଣିତ ଫର୍ ୟୁ। ଦର୍ଶକ ବନ୍ଧୁ, ଏକ ଫ୍ରେଶ୍ ଏପିସୋଡ଼ରେ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଗୋଟିଏ ଜବ୍ସ ଅପଡ଼େଟ୍ ଯାହାକି ବ୍ୟାଙ୍କରୁ ଆସିଅଛି, ମାନେ ବ୍ୟାଙ୍କ ଜବ୍ ଅପଡ଼େଟ୍। ଆପଣମାନେ ଯଦି ପ୍ରଥମ କରି ମୋ ଭିଡ଼ିଓକୁ ଦେଖୁଛନ୍ତି ତେବେ ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ସପୋର୍ଟ ପାଇଁ ଧନ୍ୟବାଦ। ଆଉ ଅଧିକ ଜାଣିବା ପାଇଁ ଭିଡ଼ିଓକୁ ଅନ୍ତିମ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ତ ଜବ୍ ଅପଡ଼େଟ୍ ଆସିଛି ଫ୍ରି ଜବ୍ ଆଲର୍ଟରୁ, IBPS କ୍ଲୋଜ୍ ବାହାରିଛି। ତ ଆପଣ ସାଇଟ୍କୁ ଯିବେ, ହେଉଛି ଗୋଟେ ଭଲ ୱେବସାଇଟ୍ ଯେଉଁଠି ଆପଣମାନେ ଜବ୍ସ ବାବଦ ଅପଡ଼େଟ୍ ପାଇଯିବେ ଷ୍ଟେଟ୍ ୱାଇଜ୍। ତ ପ୍ରଥମେ ଯଦି ଆପଣ ଲାଟେଷ୍ଟକୁ ଯିବେ, ଲାଟେଷ୍ଟ ନୋଟିଫିକେସନ୍କୁ, ତ ଆପଣ ଏଇଭଳିଆ ବ୍ୟାଙ୍କ ପରେ ପାଇଯିବେ ଅଦର ଫାଇନାନ୍ସିଆଲ OPSC, ଏଇଭଳିଆ ଷ୍ଟେଟ୍ ବାବଦ ଆପଣମାନଙ୍କୁ ପଳାଇଯିବେ। ତ ଆମେ ଯିବା ବର୍ତ୍ତମାନ ଆଜି IBPSର ଯେଉଁ CRP କ୍ଲର୍କ 8ର 7275 ପୋଷ୍ଟ ବାହାରିଛି, ଡିଟେଲ ଯିବା, ଆପଣମାନଙ୍କୁ କହିବି। ଯଦି କିଛି ଡାଉଟ୍ ହେଉଛି ପ୍ଲିଜ୍ କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ନେମ୍ ଅଫ୍ ଦ ପୋଷ୍ଟ ହେଉଛି IBPS CRP କ୍ଲର୍କ 8 ଅନଲାଇନ୍ ଫର୍ମ 2018। ପୋଷ୍ଟ ଡେଟ୍ ହେଉଛି 14/9/2018 ପୋଷ୍ଟ ହୋଇଥିଲା। ଲାଟେଷ୍ଟ ଅପଡ଼େଟ୍ ହେଉଛି 15/9/2018। ଟୋଟାଲ ଭ୍ୟାକେନ୍ସି ହେଉଛି 7275। CRP ମାନେ କନଫ୍ୟୁଜ୍ ହେବେନି, କମନ୍ ରିକ୍ୱାର୍ମେଣ୍ଟ ପ୍ରୋସେସ୍ କ୍ଲର୍କ, ତା'ର ପ୍ରତିବର୍ଷ ଆସେ IBPSର CRP କ୍ଲର୍କ। ଗଲା ବର୍ଷ 7th ଆସିଥିଲା, ତା ପୂର୍ବ 6th, ଏବେ 8 ଆସିଛି 8th। IBPS ହେଉଛି ଦର୍ଶକ ବନ୍ଧୁ ଇନଷ୍ଟିଚ୍ୟୁଟ୍ ଅଫ୍ ବ୍ୟାଙ୍କିଂ ପର୍ସନାଲ ସିଲେକ୍ସନ୍, ଗୋଟେ ବଡ଼ ରିକ୍ୱାର୍ମେଣ୍ଟ ପ୍ରୋସେସ୍, ଗୋଟେ ଏଜେନ୍ସି ଯିଏକି 19 ବ୍ୟାଙ୍କ ପାଇଁ ବୋଲି ରିକ୍ୱାର୍ମେଣ୍ଟ ବାହାର କରେ। 19 ବ୍ୟାଙ୍କ ଯେଉଁଠି ରେପୁଟେଡ଼୍ ବ୍ୟାଙ୍କମାନେ ଅଛନ୍ତି ସବୁଥିରେ, SBI ତା ନିଜର କଣ୍ଡକ୍ଟ କରେ, ଏଇ 19 ବ୍ୟାଙ୍କ ପାଇଁ ବୋଲି IBPS ବାହାର କରେ ପ୍ରତିବର୍ଷ। PO ତ ବାହାର କରିଥିଲେ ଆପଣମାନେ ଦେଖିଥିବେ, ବର୍ତ୍ତମାନ ବାହାର କରିଛି କ୍ଲର୍କ ପାଇଁ ବୋଲି। ତ ପ୍ରଥମେ ଯିବା ଫିସ୍ରୁ, ଯାହା ବି ଇନଫର୍ମେସନ୍ ଅଛି ମୁଁ ଦେଖି ଆପଣମାନଙ୍କୁ କହୁଛି। ଫର୍ ଅଦର୍ସମାନଙ୍କ ପାଇଁ 600 ଅଛି, ଆଉ SC ST ମାନଙ୍କ ପାଇଁ ଅଛି 100। ପେମେଣ୍ଟ ମୋଡ଼ ଅନଲାଇନ୍ ହିଁ କରିବେ ଆପଣମାନେ, ଡେବିଟ୍ କାର୍ଡ଼, ରୁପେ କାର୍ଡ଼, ଭିସା ଯାହା ବି ଅଛି ଆପଣମାନଙ୍କର, କ୍ରେଡ଼ିଟ୍ କାର୍ଡ଼ ଠିକ୍ ଅଛି, IMPS ହେବ, କ୍ୟାସ୍ କାର୍ଡ଼, ମୋବାଇଲ୍ ୱାଲେଟ୍ ଯେମିତି କରିପାରନ୍ତି। ଷ୍ଟାର୍ଟିଂ ଆପ୍ଲାଏ ଅନଲାଇନ୍ ପେମେଣ୍ଟ ଫି ହେଉଛି 18 ରହୁଛି ଆପ୍ଲାଏ ଡେଟ୍ ଆରମ୍ଭ, ଲାଷ୍ଟ ଡେଟ୍ ଆପ୍ଲାଏ ଅନଲାଇନ୍ ଆଣ୍ଡ ପେମେଣ୍ଟ ଅଫ୍ ଫି ହେଉଛି 10/10/2018। ତ October 10 ସୁଦ୍ଧା ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଡାଉନଲୋଡ଼୍ ଅଫ୍ କଲ୍ ଲେଟର୍ ଫର୍ ଫ୍ରି ଏକ୍ଜାମ୍ ଟ୍ରେନିଂ 18, ଯେଉଁଠିକି ଫ୍ରିରେ STSC ମାନଙ୍କ ପାଇଁ ବୋଲି ଦିଆଯାଏ, ସେଇଟା ହେଉଛି 18 ମାନେ ଟେଣ୍ଟିଭ୍ଲି ଗୋଟେ ଡାଟା ଦିଆହେଇଛି। କଣ୍ଡକ୍ଟ ଫ୍ରି ଏକ୍ଜାମ୍ ଟ୍ରେନିଂ 26/11/2018, ମାନେ 26/11-2012 ଭିତରେ ହେବ। ଡେଟ୍ ଅଫ୍ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ 2018, ଆଉ ଡେଟ୍ ଅଫ୍ ପ୍ରିଲିମିନାରୀ ଏକ୍ଜାମ୍ 8/9/15/16/12/18, ମାନେ December ଏକ୍ଜାମ୍ ହେବାକୁ ଯାଉଛି ପ୍ରିଲିମିନାରୀ। ଆଉ ମେନ୍ ହେବାକୁ ଯାଉଛି ଦର୍ଶକ ବନ୍ଧୁ 20/1/2019, ଯେଉଁଟାକି ଫାଇନାଲ୍, ଆଗରୁ ଆଡ଼ଭାନ୍ସ ପଳେଇ ଆସିଛି ଡେଟ୍, ତ ଅସୁବିଧା କିଛି ନାହିଁ, ଆପଣମାନେ ଆକୁ ନେଇକରି ପ୍ରିପାରେସନ୍ ହୋଇପାରିବେ କିପରି ଭାବରେ ଆପଣମାନେ ଏକ୍ଜାମ୍ ଦେବେ। ଏଜ୍ ଲିମିଟ୍ ଦେଇଛି ଦର୍ଶକ ବନ୍ଧୁ, ମିନିମମ୍ ଏଜ୍ ହେଉଛି 20 ହେବା ଆପଣମାନଙ୍କୁ ଦରକାର, ମ୍ୟାକ୍ସିମମ୍ ଏଜ୍ ହେବା ଦରକାର 28। ଯେଉଁମାନେ ଅଛନ୍ତି ଆଉ STSC OBC ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ, ଆଉ ଏକ୍ସ ସର୍ଭିସ୍ ମାନଙ୍କୁ, ଯେପରି ଭାବରେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ରିଲାକ୍ସେସନ୍ ଦିଆଯାଏ ସେଭଳିଆ ଦିଆଯିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦର୍ଶକ ବନ୍ଧୁ, ଏନି ଡିଗ୍ରୀ, ଏଠି କୌଣସି ମାର୍କ ଆସିବନି, ମାର୍କ ପଚାରିବନି କେତେ ମାର୍କ ରଖିଛନ୍ତି, ଆପଣମାନେ ଡାଉଟ୍ ହେବେନି। ତ ଯଦି ଡିଗ୍ରୀ ନର୍ମାଲ୍ ପାସ୍ ବି କରିଛନ୍ତି ଆପଣମାନେ ଆପ୍ଲାଏ କରିପାରିବେ ଆର୍ଟ୍ସ ସାଇନ୍ସ କମର୍ସ ସବୁ ଷ୍ଟ୍ରିମ୍। ଏବେ ରହିଛି ଏବେ ଭ୍ୟାକେନ୍ସି ଡିଟେଲ୍ସ, ତ କେଉଁ ଷ୍ଟେଟ୍ରେ କେତେ ରହିଛି, ତ ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗ କରୁଛୁ ତ ଓଡ଼ିଶାକୁ ଆମେ ଦେଖିବା। ଓଡ଼ିଶା ଟୋଟାଲ୍ ପୋଷ୍ଟ ଅଛି ଦର୍ଶକ ବନ୍ଧୁ 191, ଆଉ ଯଦି ଆମେ ଭିତରକୁ ଯିବା ତ ଡିଟେଲ୍ ଜାଣିଦେବା କେଉଁ ବ୍ୟାଙ୍କରେ କେତେ ଭ୍ୟାକେନ୍ସି କ୍ୟାଟେଗୋରି ୱାଇଜ୍ ମଧ୍ୟ ଅଛି। ତ ଆପଣମାନେ ଏଇଠୁ ବି ଡାଇରେକ୍ଟ ଅନଲାଇନ୍ ଆପ୍ଲାଏ କରିପାରିବେ, ନଚେତ ଆପଣଙ୍କୁ ଡାଇରେକ୍ଟ IBPS ସାଇଟ୍କୁ ମଧ୍ୟ ଯାଇକି ଆପ୍ଲାଏ କରିପାରିବେ ଅଫିସିଆଲ୍ ୱେବସାଇଟ୍କୁ। ତ ଆପଣ ଯେଉଁ ବିଷୟରେ ଜାଣିବାକୁ ଚାହାନ୍ତି ସେ ବିଷୟରେ ଆମେ ଏଠି କ୍ଲିକ୍ କରି ଦେଖିବା। ତ ଯେଉଁଟାକି ଆପଣମାନଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ସେଇ ଜିନିଷକୁ ଆମେ ଯିବା, ଏକ୍ଜାମ୍ ପାଟର୍ନ
ତ ଦର୍ଶକ ବନ୍ଧୁ ଏକ୍ଜାମ୍ ପ୍ୟାଟର୍ନ ହେଉଛି ପ୍ରିଲିମିନାରୀରେ ଆପଣ ଦେବେ 100 ମାର୍କ ଆଉ ମେନ୍ରେ ଦେବେ ଆପଣମାନେ 200 ମାର୍କ ତ ଏ ଅନଲାଇନ୍ ମୋଡ଼୍ ଏକ୍ଜାମ୍ ହେବ ପ୍ରତି କ୍ୱେଶ୍ଚିନ୍ ପାଇଁ ଆପଣ ମାନେ ପ୍ରତି କ୍ୱେଶ୍ଚିନ୍ ସରି ପ୍ରତି ପ୍ରିଲିମିନାରୀ ପାଇଁ ଆପଣ ପାଇଯିବେ 1 ଆୱାର୍ ଆଉ ମେନ୍ ପାଇଁ ପାଇଯିବେ ଆପଣମାନେ 160 ମିନିଟ୍ ମାନେ ଏରାଉଣ୍ଡ 2.5 ଆୱାର୍ ତ ଏଇ ଭିତରେ ହିଁ ଆପଣମାନଙ୍କୁ 100 କ୍ୱେଶ୍ଚିନ୍ କରିବାକୁ ପଡ଼ିବ ଯଦି ଓଭରଅଲ୍ ଆମେ ଯଦି କମ୍ପେୟାର କରିବା ତ ଆପଣ ପ୍ରିଲିମରେ ପାଇଯିବେ ଇଂଲିଶ ଲାଙ୍ଗୁଏଜ୍ ନମରିକାଲ ଆବିଲିଟି ରିଜନିଂ ଆବିଲିଟି ଯେଉଁଟାକି 30, 35, 35 ହିସାବରେ 100 ମାର୍କ ରହୁଛି 100 କ୍ୱେଶ୍ଚିନ୍ ପାଇଁ ଆଉ ବି କେୟାରଫୁଲ୍ କି ଏଠି ଆପଣଙ୍କର ମାଇନସ୍ ମାର୍କ ରହୁଛି ଯଦି ଆପଣ ଟିକେ ଦେଖି ଚାହିଁ କରିବାକୁ ପଡ଼ିବ ଆଉ ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ ହେଉଛନ୍ତି ସେମାନଙ୍କୁ ଅଲ୍ ଦ ବେଷ୍ଟ ଆଉ ଯେଉଁମାନେ ନୂଆ କରି ଏବେ ଡିଗ୍ରୀ ପାସ୍ କରିଛନ୍ତି ଏବାଉଟ୍ ନଲେଜ୍ ନାଇଁ ବ୍ୟାଙ୍କ ବିଷୟରେ ତ ଆପଣମାନେ ବହୁତ ଭିଡ଼ିଓ ପଡ଼ିଛି ୟୁଟ୍ୟୁବରେ ଯେମିତିକି ମହିନ୍ଦ୍ରା ଗୁରୁ ତ ସେଇଠୁ ଆପଣମାନେ ପାଇଯିବେ ବହୁତ ଭିଡ଼ିଓ ଯିଏକି ଯେଉଁମାନେ ଡେଲି ଆପଣମାନଙ୍କୁ କୋଚିଂ ଦେବେ ଅନଲାଇନ୍ ମୋଡ଼୍ରେ ଏ ହେଉଛି ଏକ୍ଜାମ୍ ବାବଦ କଥା ଏବେ ନେକ୍ସଟ ଯିବା ଆମେ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ହେଉଛି କମନ୍ ରିଟେନ୍ ଏକ୍ଜାମିନେସନ୍ ମାନେ ପ୍ରିଲିମିନାରୀ ଏକ୍ଜାମ୍ ହେଲା ପରେ କେତେ ଷ୍ଟୁଡେଣ୍ଟ ଦେଇଛନ୍ତି ତାହିଁରୁ ସେମାନଙ୍କୁ 3:1 କିମ୍ବା 4:1 ହିସାବରେ ଯେମିତି ନିଆଯାଏ IBPSR ସେହି ହିସାବରେ ନିଆଯିବ ତାପରେ ସେମାନଙ୍କର କଟ୍ ଅଫ୍ ବାହାର କରିବେ ପିଲାମାନଙ୍କୁ ହାଇଷ୍ଟ ମାର୍କିଂ ଅନୁସାରେ ହିଁ ଦିଆହେବ ଯାହାକି ସେ ମେନ୍ସନ୍ କରିଛନ୍ତି ଆଉ ଡିଟେଲ୍ ମୁଁ ପଢ଼ୁନି କିନ୍ତୁ ଯେତିକି ମୁଁ ଆଗରୁ ବି ଦେଖିଥିଲି ସେ ଅନୁସାରେ ମୁଁ କହୁଛି କି ହାଇଷ୍ଟ ମାର୍କ ଅନୁସାରେ ହିଁ ପ୍ରିପାରେସନ୍ ଦିଆଯିବ ଏଠି ଦେଖାଯିବ କେତେ ପିଲା କ'ଣ ଆଣିଛନ୍ତି ମାର୍କ ସେ ଅନୁସାରେ ହିଁ ସେମାନଙ୍କୁ ପୋଷ୍ଟିଂ ମଧ୍ୟ ଦିଆଯିବ ଦର୍ଶକ ବନ୍ଧୁ ଯଦି ଆପଣ ଆପ୍ଲାଏ କରୁଛନ୍ତି ଅନଲାଇନ୍ ତ ବି କେୟାରଫୁଲି କି ଆପଣମାନେ ଆରାମସେ ଆପ୍ଲାଏ କରିବେ ଭୁଲ କରିବେନି ବୁଝିସୁଝି କରିବେ ଟିକେ ଆଡ଼ଭାନ୍ସ ଡାଟା ରଖିକି ଆପଣମାନଙ୍କର ଡିଟେଲ୍ ସାର୍ଟିଫିକେଟ୍ ସବୁ ରଖିକରି ଆପଣମାନେ ଆପ୍ଲାଏ କରିବେ ଯେଉଁଥିରେ କି ଆପଣମାନେ ହଇରାଣ ପଡ଼ିବେ ନାହିଁ ତ ଆମେ ଏବେ ନୋଟିଫିକେସନ୍ ପଳେଇବୁ ଅଫିସିଆଲ୍ ଯେଉଁ ନୋଟିଫିକେସନ୍ ଅଛି ଆପଣମାନଙ୍କୁ ଟିକେ ଜାଣିବା ଦରକାର ଦେଖିବା ଦରକାର ଷ୍ଟେଟ୍ 47 ପେଜ୍ର ଅଛି ନୋଟିଫିକେସନ୍ ଟୋଟାଲ୍ ଦେଖନ୍ତୁ ଯେ ଏଇ 19 ବ୍ୟାଙ୍କର ବାହାରିଛି ଭ୍ୟାକେନ୍ସି ଯେଉଁଠିକି ଆପଣମାନେ ପାଇଯିବେ ଆହ୍ଲାବାଦ ବ୍ୟାଙ୍କ ଆନ୍ଧ୍ରା ବ୍ୟାଙ୍କ ବ୍ୟାଙ୍କ ଅଫ୍ ବରୋଦା ଯେଉଁଟାକି ଆମ ଲୋକାଲିଟି ଆପଣମାନେ ପାଇଯାଆନ୍ତି ସବୁ ଅଲ୍ ଓଭର୍ ଇଣ୍ଡିଆରେ ଏ ବ୍ୟାଙ୍କ ଆଭେଲେବଲ୍ ଅଛି ଯେଉଁଠିକି ଆପଣମାନେ ରେପୁଟେଡ଼୍ ସବୁ ବ୍ୟାଙ୍କ ଏମାନେ ସବୁ ଆପଣ ପାଇଯିବେ 19 ବ୍ୟାଙ୍କ ଏଠି ଆପଣ ରିଲାକ୍ସେସନ୍ ଯେଉଁ ଏଜ୍ ବାବଦକୁ ସେ ସର୍ଟକଟ୍ରେ କହିଥିଲେ ଏଠୁ ଆପଣ ଡିଟେଲ୍ ପାଇଯିବେ ନୋଟିଫିକେସନ୍ରେ ନୋଟିଫିକେସନ୍ ଟିକେ ଭଲରେ ପଢ଼ନ୍ତୁ ଏକ୍ଜାମ୍ ପାଟର୍ନ କଥା ଭଲରେ ଦେଖିବେ ଭଲରେ ପଢ଼ିବେ ଯେଉଁଟାକି ଆପଣମାନେ ଏକ୍ଜାମ୍ ଟ୍ରାଏ କରନ୍ତୁ ଏକ୍ଜାମ୍ ଦେବା ପାଇଁ କାରଣ ଯେହେତୁ ପ୍ରତିବର୍ଷ ବାହାରୁଛି ଆପଣ ଏକ୍ଜାମ୍ ମିସ୍ କରନ୍ତୁନି ଟିକେ ସିରିୟସ୍ ହୁଅନ୍ତୁ ଦେଖନ୍ତୁ ଏଠି ଆପଣ ପାଇଯିବେ କେଟେଗୋରି ୱାଇଜ୍ କେଉଁ ବ୍ୟାଙ୍କରେ କେତେ ଅଛି ତ ଟୋଟାଲ୍ ଯଦି ଓଭରଅଲ୍ ଦେଖିବା ଷ୍ଟେଟ୍ ୱାଇଜ୍ କିନ୍ତୁ ଆମେ ଓଡ଼ିଶାକୁ ବିଲଙ୍ଗ୍ କରୁ ତ ଓଡ଼ିଶାକୁ ଯିବା ଆମେ ଓଡ଼ିଶାରେ ଟୋଟାଲ୍ କ୍ୟାଟାଗୋରି ୱାଇଜ୍ ଦର୍ଶକ ବନ୍ଧୁ ଅଛି ଏସ୍ସି ପାଇଁ ଅଛି 29 ST ପାଇଁ ଅଛି 41 OBC ପାଇଁ ଅଛି 29 ଆଉ ଜେନେରାଲ୍ ପାଇଁ ଅଛି 100 ମାନେ 100 ତ ଓଭରଅଲ୍ ପୋଷ୍ଟ ହେଉଛି 191 ତ ଏହାକୁ ଧ୍ୟାନ ଟିକେ ଦେବେ ଆଉ ଯେଉଁ ଦେଇଛି ଫିଜିକାଲ ହ୍ୟାଣ୍ଡିକେପ୍ ମାନଙ୍କ ପାଇଁ ବା ବ୍ଲାଇଣ୍ଡ ମାନଙ୍କ ପାଇଁ ତ ଆଉଟ୍ ଅଫ୍ ହ୍ୱିଚ୍ ମାନେ ଏ ଭିତରୁ ହିଁ ଏ ସବୁ ପୋଷ୍ଟ ବାହାର କରାଯାଇଛି ଏହା ରହିଲା ଓଭରଅଲ୍ ଆପଣମାନଙ୍କୁ ଅଳ୍ପ ବହୁତ ଇନଫର୍ମେସନ୍ ଆର୍ ଫର୍ ୟୁ ପରିବାର ତରଫରୁ ଆଶା କରିକି ଆପଣମାନେ ଇନଫର୍ମେସନ୍କୁ ପାଇକି ନିଜ ସୁବିଧା ଲଗାଇ ପାରିବେ ଆଉ କହି ରଖେ କି ଆପ୍ଲାଏ କଲାବେଳେ ଟିକେ ବି କେୟାରଫୁଲ୍ ଆପ୍ଲାଏ କରିବେ ଯେଉଁଥିରେ ଆପଣମାନଙ୍କର ଭୁଲ୍ ହେବ ନାହିଁ ଆଉ ଏଠି ଏକ୍ଜାମିନେସନ୍ ସେଣ୍ଟର୍ ମଧ୍ୟ ଆପଣମାନଙ୍କୁ ଦେଇଦେଇଛି ମାନେ କେଉଁ ଷ୍ଟେପ୍ ପିଲା କେଉଁଠି କେଉଁଠି ଆପ୍ଲାଏ କରିପାରିବେ ମେନ୍ ପାଇଁ ଆଉ ଆମର ପ୍ରିଲିମ୍ ପାଇଁ ତ ଓଡ଼ିଶା କଥା ମୁଁ କହିବି ଯଦି ଓଡ଼ିଶାରେ ଆପଣ ପ୍ରିଲିମ୍ ଦେଇପାରିବେ ବାଲେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର କଟକ ଢେଙ୍କାନାଳ ରାଉରକେଲା ସମ୍ବଲପୁର ଆଉ କିନ୍ତୁ ମେନ୍ ଦେଇପାରିବେ କେବଳ ଭୁବନେଶ୍ୱରରେ ହିଁ ଏହା ହେଉଛି ଇନଫର୍ମେସନ୍ ତ ପ୍ଲିଜ୍ ଭଲି ଆପ୍ଲାଏ କରନ୍ତୁ ସମସ୍ତଙ୍କୁ ଅଲ୍ ଦ ବେଷ୍ଟ ଆଉ ଆପ୍ଲାଏ କଲାବେଳେ ଧ୍ୟାନ ଦେବେ କି ଟୋଟାଲ୍ ପଳେଇ ଆସିବ ଯଦି ଆପଣ ତ
ତଳକୁ ତ ଏଠି ଯେଉଁ ଡକ୍ୟୁମେଣ୍ଟର ଯେଉଁ ସାଇଜ୍ ବିଷୟରେ ଦେଇଛି, ତ ପ୍ଲିଜ୍ ଏଇଟାକୁ ଟିକିଏ ଦେଖାଇଦେବେ, ଦେଖିଲା ପରେ ଯାଇକି ଆପଣ ଆପ୍ଲାଏ କରିବେ। ଯଦି କିଛି ଡାଉଟ୍ ହେଉଛି ପ୍ଲିଜ୍ କମେଣ୍ଟ କରିବେ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସହଯୋଗ କରିବା ପାଇଁ। ଯଦି କିଛି ବି ଇନଫର୍ମେସନ୍ ଆପଣଙ୍କ ପାଖରେ ବି ଅଛି ପ୍ଲିଜ୍ କମେଣ୍ଟ କରିବେ, ମୁଁ ଚେଷ୍ଟା କରିବି ସେଇଟାକୁ ଜାଣିକି ଆଉ ଥରେ ଜଣାଇବା ପାଇଁ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।